ଆସନ୍ତୁ ଟ୍ରାଏ କରିବା ସୋୟାବଡ଼ି ଆଳୁ ତରକାରୀ ଗୋଟେ ନୂଆ ଷ୍ଟାଇଲରେ। ଏହି ରେସିପି ବନାଇବା ପାଇଁ ସୋୟାବଡ଼ିକୁ ମୁଁ 5ରୁ 10 ମିନିଟ୍ ପାଇଁ ଗରମ ପାଣିରେ ବତୁରେଇ ରଖିଦେଇଥିଲି। ଏଠି ଆମେ ଅଦା ଏବଂ ରସୁଣକୁ ଛେଚା ମସଲା ଭାବରେ ୟୁଜ୍ କରିବା। ଏଠି ମୁଁ କିଛି ପିଆଜ ନେଇଯାଇଛି, ଯେଉଁଟାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଏବଂ ଏଠି କିଛି ଟମାଟର ନେଇ କାଟି ଦେଇଛି। ଏହାପରେ କଢ଼େଇରେ କିଛି ତେଲ ଗରମ କରି ଜଷ୍ଟ ଟିକେ ହଳଦୀ ପକାଇ ଦେଇଛି। ତେଲ ଗରମ ହେବା ପରେ ଏଥିରେ ଆଳୁ ପକାଇ ଭଲ ଭାବରେ ଆମେ ଭାଜିଦେବା। ଆଳୁକୁ କିଛି ସମୟ ପାଇଁ ଭାଜିବାକୁ ଛାଡ଼ିଦେବା। ଆଳୁ ଭାଜିବା ଭିତରେ ବତୁରେଇ ରଖିଥିବା ସୋୟା ବଡ଼ିକୁ ଅଲଗା ପାତ୍ରରେ କାଢ଼ି ନେବା। ଆଳୁ ବି ଭାଜି ହେଇ ଆସିଲାଣି। ଆଳୁକୁ ଆଉ ଟିକେ ଭଲ ଭାବରେ ଭାଜି ସେଥିରେ ରଖିଥିବା ସୋୟା ବଡ଼ିକୁ ପକାଇଦେବା ଏବଂ ଏହାକୁ ମଧ୍ୟ ଭଲ ଭାବରେ ଗୋଳାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା, ଯେମିତିକି ସୋୟା ବଡ଼ି ଓ ଆଳୁ କଢ଼େଇରେ ନ ଲାଗିଯାଏ। ଏହାପରେ ଏଥିରେ କିଛି ହଳଦୀ ପକାଇ ଏହାକୁ ଆଉ ଟିକେ ଭଲ ଭାବରେ ଗୋଳାଇ ନେବା। ଆଳୁ ଏବଂ ସୋୟା ବଡ଼ି ଭଲ ଭାବରେ ଭାଜିଗଲା ପରେ ଏହାକୁ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଏହାପରେ କଢ଼େଇରେ କିଛି ତେଲ ଗରମ କରି ସେଥିରେ ଜିରା ଓ ତେଜପତ୍ର କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଟମାଟର ପକାଇ ଆଉ ଟିକେ ସମୟ ଭାଜିବାକୁ ଛାଡ଼ିଦେବା। ଟମାଟର ଟିକେ ଭାଜି ହେଇ ଆସିଲେ ସେଥିରେ ରଖିଥିବା ଛେଚା ମସଲାକୁ ଆମେ ଆଡ଼୍ କରିଦେବା। ଏହାପରେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିବା, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ମସଲା କିଛି ଆଡ଼୍ କରିବା। ସବୁ ମସଲାକୁ ଆଡ଼୍ କରିସାରିବା ପରେ ଏହାକୁ ଆମେ ଏପଟ ସେପଟ କରି ଭଲ ଭାବରେ ଗୋଳାଇ ନେବା। ଧ୍ୟାନ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ ରଖିବେ, ନହେଲେ ମସଲା ଗୁଡ଼ିକ ତଳେ ଲାଗିଯିବାର ସମ୍ଭାବନା ରହିଛି। ମସଲାକୁ ଭଲ ଭାବରେ କଷିବା। ତାପରେ ଏଥିରେ କିଛି ଗରମ ପାଉଡ଼ରକୁ ଆଡ଼୍ କରିବା ଏବଂ ଏହିଭଳି ଭାବେ ମସଲାକୁ ଆଉ ଟିକେ କଷିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଏହାକୁ ଭଲ ଭାବରେ ଗୋଳାଉଥିବା। ଦେଖନ୍ତୁ, ମସଲା ଅଳ୍ପ ମାତ୍ରାରେ କଷି ହେଇ ଆସିଲାଣି। ଏଥିରେ ଆମେ ଆଡ଼୍ କରିବା ଏବେ ମେଥି, ଯାହା ଟେଷ୍ଟକୁ ଆହୁରି ବଢ଼ିଆ ଭାବରେ ଏନହାନ୍ସ କରିବ। ମେଥି ପତ୍ର ଆଡ଼୍ କରିସାରିବା ପରେ ଏହାକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠାରେ ବାରମ୍ବାର କହି ରଖୁଛି ଯେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ସ୍ଲୋ ରଖିବେ, ନହେଲେ ଏହା ଲାଗିଯିବାର ସମ୍ଭାବନା ଅଛି। ପାଖାପାଖି ମସଲା ଗୁଡ଼ିକ ଆମର କଷି ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଆଳୁ ଏବଂ ସୋୟା ବଡ଼ିକୁ ଆଡ଼୍ କରିଦେବା। ସୋୟା ବଡ଼ି ଏବଂ ଆଳୁ ସହିତ ଆମେ ଏଠାରେ କିଛି ଲୁଣ ପକାଇଦେବା। ଲୁଣ ପକାଇକି ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା, ଯେମିତି ମସଲା ଗୁଡ଼ିକ ଆଳୁ ଏବଂ ସୋୟା ବଡ଼ି ସହ ଭଲ ଭାବରେ ମିଶିଯିବ। ଏହାକୁ ଭଲ ଭାବରେ ଗୋଳାଇ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିବା ପରେ 5ରୁ 10 ମିନିଟ୍ ପାଇଁ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଆମେ ଯଦି ଦେଖିବା, ବଡ଼ି ଏବଂ ଆଳୁ ଗୁଡ଼ିକ ସିଝିଗଲେଣି ଏବଂ ଯେଉଁ ପାଣି ଅଂଶ ଥିଲା, ସେ ଏବେ କଟିଯାଇ ଗ୍ରେଭି ଭଳି ହେଇଗଲାଣି। ଆପଣ ଯଦି ଚାହିଁବେ, ବହଳିଆ ବା ଗ୍ରେଭି ଟାଇପ୍ର କିମ୍ବା ଅଳ୍ପ ଝୋଳ ମଧ୍ୟ ରଖି ଏହାକୁ ଗରମା ଗରମ ସର୍ଭ କରିପାରିବେ। ମୁଁ ଏଠାରେ କିଛି ଅଳ୍ପ ମାତ୍ରାରେ ଝୋଳ ରଖି ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଉଛି। ଆପଣମାନଙ୍କୁ ଯଦି ଟିକେ ଗ୍ରେଭି ଟାଇପ୍ରେ ଖାଇବାକୁ ଭଲ ଲାଗେ, ତାହେଲେ ଆପଣମାନେ ଏହାକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିପାରିବେ। ମୁଁ ଏଠାରେ ରୁଟି ସହ ଏହାକୁ ସର୍ଭ କରୁଛି। ଆପଣମାନେ ଚାହିଁଲେ ଏହାକୁ ପରାଠା ସହ ଟ୍ରାଏ କରିପାରିବେ, ନହେଲେ ମୋ ଭଳି ରୁଟି ସହ ଏହାକୁ ଟ୍ରାଏ କରିପାରିବେ। ଏହା ସତରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।